मो ना पाल प्रियदर्शिनी जेना आम स्कूल हूँ केजुरापाड़ बालिका उच्च विद्यालय आम दशम परीक्षा हूँ फेब्रुआरी 21 आरंभ हम सर मार्च 6 2 दिन छाड़ी हम फॉर्म फिलअप है तो एफ3 जो चलता है कौन फॉर्म फिलअप है कौन केते पेमेंट कौन रही जनरल छुआ 500 टका 520 टका आउ SST छुआ मान 150 टका हमर कौन कैटेगरी SST एसएसटी सुन तो सरकार फ्री करथिन आपन को पैसा नहीं कौन ପାଇଁ ସେମିତି କହିଛନ୍ତି କିମ୍ବା ବିଲ୍ ଦେଇଛନ୍ତି ना କିଛି ବିଲ୍ ଫିଲ୍ ଦେଇନାହାନ୍ତି ଘରେ ଜାଣିଛନ୍ତି ଏ ବିଷୟରେ ଆଜ୍ଞା ଆପଣ କିଏ ପ୍ରଧାନ ସେକ୍ରେଟାରୀ କିଏ ଅଛନ୍ତି निरुपमा दास ସେ କଣ କହିଛନ୍ତି ଆପଣ କୋଉ ହିସାବରେ ପଇସା ନେଇଛନ୍ତି ଆପଣ ଫର୍ମ ଫିଲଅପ୍ କରି ପଇସା ନେଇଛନ୍ତି କୋଉ ହିସାବରେ फॉर्म फिलअप ଆପଣ ପଚାରୁନାହାନ୍ତି ଆମ ତ ପଇସା ମାଗଣା ସରକାର କରୁଛି ଆମେ କାହିଁକି ପଇସା ଦେବୁ ବୋଲି କହିଲେ हम पचारनु से कहना ତାହେଲେ ଫର୍ମ ଫିଲଅପ୍ ପାଇଁ ମ୍ୟାଡାମ କହିଛନ୍ତି ଆଜ୍ଞା ମୋ ନାଁ ସୁହାନି ସୁଗନ୍ଧା ମହାରଣା କେମିତି କଣ ଦଶମ ପରୀକ୍ଷା ପାଇଁ କେମିତି କଣ ପ୍ରିପେୟାର ହେଇଛି ତମ କଣ ପଢ଼ାପଢ଼ି ଚାଲିଛି ଫର୍ମ ଫିଲଅପ୍ ହେଇସାରିଲାଣି ଆଜ୍ଞା କେମିତି କଣ କେତେ କଣ ଆମର 520 ଟଙ୍କା ଥିଲା ଆଉ ଯୋଉ ଆର ଛୁଆଙ୍କର 150 ଟଙ୍କା ନା ଥିଲା SST ଛୁଆଙ୍କର ମୋ ନାଁ ନିରୁପମା ଦାସ ସ୍କୁଲ ହେଲା ଆମର କେନ୍ଦ୍ରାପାଳ ଗାର୍ଲସ ହାଇ ସ୍କୁଲ ଆପଣ ଡେଜିଗ୍ନେସନ୍ HM ଅଛି ଫର୍ମ ଫିଲଅପ୍ ହେଇସାରିଲାଣି ପିଲାଙ୍କ ଫର୍ମ ଫିଲଅପ୍ ହେଇଗଲାଣି ତାଙ୍କ ପାଇଁ କ'ଣ ଫି ରହିଛି ଫର୍ମ ଫିଲଅପ୍ ଫି ଆମର ଜେନେରାଲ ଛୁଆ ଯେଉଁ ଅଛନ୍ତି OBC ଜେନେରାଲ ଏମାନଙ୍କର ଫି ଥିଲା 420 ଟଙ୍କା ଆଉ SC/ST ମାନଙ୍କର ନଥିଲା ଆଉ ଗଭର୍ଣ୍ଣମେଣ୍ଟ ଫ୍ରି କରିଛି ଆଉ କିଛି ଛୁଆ କହିଲେ କି ପଇସା ନେଇଛନ୍ତି ସେମିତି ସ୍କୁଲ ଆମର ଚଳେଇବା ପାଇଁ କି ତାଙ୍କର ଫର୍ମ ଯିବ ଡିଆର୍ କପି ଗୁଡ଼ା ଯିବ କି ତାଙ୍କ ଆସିବ ସାର୍ଟିଫିକେଟ୍ ଆସିବ ଏଇଟା ସବୁ ସ୍କୁଲ ନିଅନ୍ତି ସେଥିପାଇଁ ପ୍ରଶାସନ କ'ଣ ମାନେ ସରକାରଙ୍କ ତରଫରୁ ନା କିଛି ସେମିତି କିଛି ନାହିଁ ଆପଣ ବୁଝନ୍ତୁ ପ୍ରତ୍ୟେକ ସ୍କୁଲ ସେଇଭଳିଆ ଗୋଟେ ଅଛି